ବଲିଉଡ୍ ଅଭିନେତା ଶାହରୁଖ ଖାନଙ୍କ ପାଇଁ ଅଡ଼ୁଆ ବଢ଼ି ବଢ଼ି ଚାଲିଛି। ଗୁରୁବାର ଗୋଟିଏ ପଟେ ସେ ଜେଲ୍ ଯାଇ ପୁଅକୁ ଦେଖା କରିଥିଲା ବେଳେ ଆଉ ତାଙ୍କ ଘରେ ପହଞ୍ଚିଛି ବର୍ତ୍ତମାନ ଏନ୍ସିବିର ଟିମ୍। ଆଉ ଏହା ସହ ବଲିଉଡ୍ ଅଭିନେତ୍ରୀ ତଥା ଷ୍ଟାର୍ କିଡ୍ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ଏନ୍ସିବି ଟିମ୍ ପହଞ୍ଚିଥିବା ସୂଚନା ମିଳିଛି। ଗତକାଲି ପୁଣି ଥରେ ହିଁ କୋର୍ଟରେ ରିଜେକ୍ଟ ହୋଇଯାଇଥିଲା, ଆରିଆନଙ୍କର ବେଲ୍ ରିଜେକ୍ଟ ହୋଇଯାଇଥିଲା। ବେଲ୍ ରିଜେକ୍ଟ ପରେ ପୁଣି ସେ ଯାଇଥିଲେ ଅର୍ଥର୍ ରୋଡ୍ ଜେଲ୍କୁ। ଆଉ ଜେଲ୍କୁ ଗଲା ପରେ ହିଁ ଆଜି ହିଁ ଶାହରୁଖ ଯାଇଛନ୍ତି ପୁଅ ଆରିଆନ ଖାନଙ୍କୁ ଦେଖା କରିବା ପାଇଁ ଏପଟେ ଏନ୍ସିବି ଟିମ୍। ଶାହରୁଖଙ୍କ ପିଛା ଛାଡ଼ୁନାହିଁ ବିବାଦ, ପୁଅ ପାଇଁ ପୁରା ଅଡ଼ୁଆରେ ପଡ଼ିଯାଇଛନ୍ତି ବର୍ତ୍ତମାନ ଶାହରୁଖ। ଗୋଟେ ଦିନକୁ ଦିନ ହିଁ ଅଡ଼ୁଆ ବଢ଼ି ଚାଲିଛି ଆଉ ଅଡ଼ୁଆ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଶାହରୁଖଙ୍କ ସହିତ ମା ଗୌରୀ ଖାନ। ପୁଅକୁ ଝୁରି ଝୁରି ବହୁତ ଟେନସନ୍ ମୁଡ଼୍ରେ ବର୍ତ୍ତମାନ ରହିଛନ୍ତି ଶାହରୁଖଙ୍କ ସହିତ ପତ୍ନୀ ଗୌରୀ ଖାନ। ସେପଟେ ପୁଣି ଏନ୍ସିବି ଟିମ୍ ଶାହରୁଖଙ୍କ ଘରକୁ ଯିବା ନିଶ୍ଚିତ ଭାବରେ ଏକ ଦେଖାଉଛି, ସୂଚାଉଛି ଯେ କିଛି ତ ଅଡ଼ୁଆ ରହିଛି, ଯେଉଁଥିପାଇଁ ଏନ୍ସିବି ଟିମ୍ ପୁଣି ଯାଇଛି ଶାହରୁଖଙ୍କ ଘରକୁ। ଆଉ ଖୋଲତାଲ କଲା ପରେ ଜଣାପଡ଼ିବ କେଉଁଥିପାଇଁ ହିଁ ଏନ୍ସିବିର ଟିମ୍ ଯାଇଛନ୍ତି ଶାହରୁଖଙ୍କ ଘର। ତ ତା ସହିତ ଷ୍ଟାର୍ କିଡ୍ ଅନନ୍ୟା ପାଣ୍ଡେଙ୍କର ମଧ୍ୟ ଖୋଲିବ ରହସ୍ୟ।